ଓମ୍ ଶାନ୍ତି। ଆମେ ସମସ୍ତେ ଜୀବନରେ ଖୁସି ଚାହାନ୍ତି, ଆମ ଜୀବନର ସଫଳତାର ପରିଣାମ ବି ଆମ ଖୁସି ହିଁ ଦର୍ଶାଏ। ତେବେ ଆଜି ଆମେ ଅନୁଭବ କରୁଛେ କି ଆମ ପାଖରେ ହୁଏତ ସବୁକିଛି ଅଛି, କିନ୍ତୁ ଖୁସି କାହିଁକି କମ୍ ହେଇଯାଉଛି। ଆଉ ଅନେକ ଅନେକ ପ୍ରକାରର କ୍ଷମତାର ସତ୍ତ୍ୱେ ବି ଆଜି ଡିପ୍ରେସନ୍ର ଶିକାର ହେଇଯାଇଛନ୍ତି, ହେଉଛନ୍ତି। ଦିନକୁ ଦିନ ଏ ଡିପ୍ରେସନ୍ର ବେମାରୀ ବଢ଼ିବାରେ ଲାଗିଛି। ତେବେ ଏ ପ୍ରକାରର ବେମାରୀକୁ ନେଇକରି ଜଣେ ମହିଳା ଜଣେ ମନୋଚିକିତ୍ସକଙ୍କ ପାଖରେ ପହଞ୍ଚିଲେ। ସେ ମହିଳା ଜଣକ ଗୋଟିଏ ପ୍ରତିଷ୍ଠିତ ପରିବାରର, ବହୁତ ଧନ ସମ୍ପତ୍ତି ସମ୍ପନ୍ନ ସେ ପରିବାର। ଆଉ ସେ ସମ୍ପନ୍ନ ମହିଳା ଜଣକ ମନୋଚିକିତ୍ସକଙ୍କ ପାଖରେ ଯାଇ କହିଲେ, କିଛି ଗୋଟେ କରିବାକୁ ହେବ, ମୋତେ କିଛି ଭଲ ଲାଗୁନି, ମୁଁ ଦୁଃଖୀ, ମୋତେ ଖୁସି ନାହିଁ, ନିରସ ଜୀବନ, କେତେ ଦିନ ଏମିତି ଧକ୍କା ମାରିକରି ବଞ୍ଚିପାରିବି, ମୋତେ କିଛି ଉପାୟ ବତାନ୍ତୁ, କିଛି କରନ୍ତୁ। ମନୋଚିକିତ୍ସକ ଜଣକ ତାଙ୍କୁ ଚୌକିରେ ତ ବସେଇକରି ଶୁଣୁଥିଲେ ଆଉ କହିଲେ, ଆପଣଙ୍କୁ ଜୀବନରେ ଖୁସି ଦରକାର, ହଁ ନା ନାଇଁ? ସବୁକିଛି ଅଛି ଏକଥା ଆପଣ ମାନୁଛନ୍ତି, କିନ୍ତୁ ଖୁସି କେମିତି ଆସିବ? ତେବେ ଖୁସି କେମିତି ଆସିବ, ମୁଁ ଆଉ ଜଣେ ମହିଳାଙ୍କୁ ଡାକୁଛି, ନା ତାର ମେରି, ସିଏ ଏଇଠି ଓଳାଓଳି କାମ କରେ। ଟିକେ ଦୂରରେ ଦେଖେଇଲେ ଡଷ୍ଟବିନ୍କୁ ନେଇକରି ସଫା କରୁଥିବା ଜଣେ ମହିଳା, ଏବଂ ସେ ମେରି ନାମକ ମହିଳାକୁ ଡାକିଲେ ଆଉ କହିଲେ, ସେ ମହିଳାଙ୍କ ପାଖରେ ଥିବା ଖାଲି ଚୌକିରେ ତାକୁ ବସିବାକୁ କହିଲେ ଆଉ କହିଲେ, ମେରି ତମେ ଜୀବନରେ କେମିତି ଖୁସି ପାଇଲ, ଟିକେ ଏଇ ମ୍ୟାଡ଼ାମ୍କୁ ଟିକେ କହିଲ। ଏଥର ମେରି ତାଙ୍କ ଛାଞ୍ଚୁଣି ଫାଞ୍ଚୁଣି ଛାଡ଼ିକିରି ଆସିକି ଭଲ ଭାବରେ ସେ ମହିଳାଙ୍କ ପାଖରେ ବସିଗଲେ ଆଉ କହିଲେ, ମ୍ୟାଡ଼ାମ୍ ମୋ ଜୀବନ ବହୁତ ସୁଖୀ ଥିଲା, ହଠାତ୍ ମ୍ୟାଲେରିଆରେ ମୋ ସ୍ୱାମୀଙ୍କର ମୃତ୍ୟୁ ହେଇଗଲା, ଆଉ ତାର 2 ମାସ ପରେ ରୋଡ୍ ଆକ୍ସିଡେଣ୍ଟରେ ମୋର ଗୋଟିଏ ମାତ୍ର ପୁଅ ସିଏ ମଧ୍ୟ ପ୍ରାଣ ହରାଇଲା, ମୁଁ ବିଲକୁଲ ଏକୁଟିଆ ହେଇଗଲି। ମୁଁ ଭାବିଲି ମୋ ଜୀବନ ଆଉ କ'ଣ ଦରକାର, ମୋ ଭିତରେ ଖାଲି ସେ ଚିନ୍ତା ଚାଲିଲା କି ମୁଁ କେମିତି ଏ ପ୍ରାଣକୁ ହାରିବି। ମୋତେ ନା ନିଦ ହେଲା ନା ଭୋକ ହେଲା, ମୋ ଖୁସି ତ କେଉଁ କୋଷ ଦୂରକୁ ପଳେଇଲା, ମୁଁ ହସିବା ଭୁଲିଗଲି, ଆଖିରୁ ଲୁହ ଶୁଖିଲାନି, ବହୁତ ଦୁଃଖୀ ହେଇଗଲି, ମନରେ ମରିବା ପାଇଁ ହିଁ ଉପାୟ ମୁଁ ଖୋଜୁ ଚାଲିଥିଲି। ଦିନକର କଥା, ମୁଁ ଏ କାମ ଦାମ ସାରିକରି ଘରକୁ ଫେରୁଛି, ଶୀତ ଦିନ, ସନ୍ଧ୍ୟା ହେଇଗଲାଣି, ବହୁତ ଥଣ୍ଡା ପଡ଼ିଲାଣି, ଗୋଟିଏ ବିଲେଇ ଛୁଆ ସେ ମୋ ପଛ ଧରିଥିଲା, ମୋ ପଛରେ ପଛରେ ମିଆଁ ମିଆଁ କରିକି ଆସିଲା। ମୁଁ ଯେତେବେଳେ କବାଟ ଖୋଲିଲି, ସିଏ ବି ଭିତରକୁ ମୋ ସାଙ୍ଗରେ ଆସିବାକୁ ଚେଷ୍ଟା କଲା। ମୁଁ ଭାବିଲି ସତରେ ବାହାରେ ଶୀତ ହେଉଛି ଆଉ ଆସିବାକୁ ଚାହୁଁଛି, ତ ଆସୁ, ଆସିଗଲା। ତାପରେ ମୁଁ ମୋ ଲୁଗାପଟା ବଦଳେଇକିରି ଯେତେବେଳେ ଦେଖିଲି ଯେ ବିଲେଇଟା ଏଣେ ତେଣେ ହେଉଛି, ତା ପାଇଁ ଟିକିଏ କ୍ଷୀର ଗରମ କରିଦେଲି, ତାକୁ ଟିକିଏ ଗରମ ଗରମ କ୍ଷୀର ଗୋଟେ ଗିନାରେ ଥୋଇଦେଲି, ସିଏ ତ ଚଟପଟ କରିକି ତାକୁ ଚାଟିକିରି ସଫା କରିଦେଲା। ମୁଁ ବସିଲି କିଛି କରିବି ବୋଲି, ଟିକିଏ ଚା ପିଇବି ବୋଲି, ସିଏ ଆସିକି ମୋ ଗୋଡ଼କୁ ଚାଟିବାକୁ ଲାଗିଲା ଆଉ ମୁଁ ଦେଖିଲି ଅଜାଣତରେ ମୋ ମୁହଁରୁ ହସ ବାହାରିଗଲା। ସେ ବିଲେଇଟା ଯେତେ ମୋର ନିକଟତର ହେଲା, ମୋତେ ଗୋଟେ ଭିତରୁ ଖୁସି ଆସିଲା। ସେଠୁ ମନରେ ଆସିଲା, ଗୋଟେ ବିଲେଇ ଛୁଆ ସିଏ ମୋତେ ଆପଣାର କରିନେଲା, ମୋ ପାଖକୁ ଆସିଲା, ମୋତେ ଟିକିଏ ଭଲ ଲାଗୁଛି, ମୋତେ ଖୁସି ଲାଗୁଛି। ତାପରେ ମୁଁ ଖୁସି ଦେବାର ଉପାୟ ଖୋଜିଲି, ମୁଁ ତାକୁ ଟିକିଏ ଆଦର କଲି, ଟିକିଏ ଯତ୍ନ କଲି, ବେଶୀ ବି କରିନି, କିନ୍ତୁ ସିଏ ମୋ ପାଖ ଛାଡ଼ିଲାନି। ତା ପରଦିନ ମନେ ପଡ଼ିଲା ମୋ ପଡ଼ିଶା ଘରେ ଜଣେ ଅସୁସ୍ଥ ହେଇକିରି ପଡ଼ିଛନ୍ତି, ତା ପାଇଁ
ଟିକେ ବିସ୍କୁଟ୍ କରିକିରି ନେଇକି ତା ଘରେ ଦେଲି। ସେ କେତେ ଖୁସି ହେଲେ। ତାପରେ ମୁଁ ପ୍ରତ୍ୟେକ ଦିନ କିଛି ନା କିଛି କଲି ଯାହାଦ୍ୱାରା ଅନ୍ୟକୁ ସୁଖ ମିଳିବ, ଅନ୍ୟକୁ ଖୁସି ମିଳିବ। ମୋ ହାତରେ ତ ଶକ୍ତି ଅଛି ନା, ମୋ ପାଖରେ ତ ଟିକେ ମୁଁ ରୋଜଗାର କରୁଛି, ପଇସା ଅଛି ନା। ସ୍ୱାମୀ ପୁଅ ତ ଚାଲିଗଲେ, କିନ୍ତୁ ଏ ସମାଜରେ ତ ଅନେକ ଅଛନ୍ତି ଯିଏ ମୋର ସେବା ଚାହୁଁଛନ୍ତି, ଯାହାକୁ ମୁଁ ଟିକେ ଖୁସି ଦେଇପାରିବି। ମୁଁ ଯେତେ ଖୁସି ଦେଲି ଅନ୍ୟମାନଙ୍କୁ, ମୋ ଜୀବନରେ ଖୁସି ଆସିଲା। ତେଣୁ ମୋ ଜୀବନର ଖୁସିର ଆଧାର ମୁଁ ବୁଝିଗଲି। ମୁଁ ଖାଲି ଖୁସି ଖୋଜିଲେ ହେବନି, ଯେତେ ଅନ୍ୟକୁ ଖୁସି ଦେଇପାରିବି ସେତେବେଳେ ମୋତେ ଖୁସି ମିଳୁଛି। ଏ କଥା ଶୁଣୁ ଶୁଣୁ ସେ ଧନୀ ମହିଳା ଜଣକ ସେ କାନ୍ଦିବାକୁ ଲାଗିଲେ। କହିଲେ, ମୋ ପାଖରେ ତ ସବୁ ଅଛି, କିନ୍ତୁ ମୁଁ ଏସବୁର ବ୍ୟବହାର କରିପାରୁନି। ଆଉ ଏବେ ବୁଝିଗଲି ମୋତେ କରିବାର ଦରକାର, ମୋତେ ଅନ୍ୟମାନଙ୍କୁ ଦେବାର ଦରକାର, ଅନ୍ୟକୁ ସାହାଯ୍ୟ କରିବା ଦରକାର, ଅନ୍ୟ ମୁହଁରେ ହସ ଫୁଟେଇବା ଦରକାର। ଆଉ ଯାହାର ଆଧାରରେ ଖୁସି ସମ୍ବଳ ଆମ ଜୀବନର ହୋଇପାରିବ। ତେଣୁ ଆମେମାନେ ମଧ୍ୟ ଖୁସି ଚାହୁଁଛେ, ବସିକି ଖୋଜିଲେ ହେବନି। ଆମ ପାଖରେ ଯାହା ବି ଅଛି ଆମେ ହସିଦେଲେ ଆଉ ଜଣଙ୍କ ଓଠରେ ହସ ଫୁଟିବ, ଆମେ ଚାଲିଗଲେ ଆଉ ଜଣଙ୍କୁ ଚାଲିବାର ସାମର୍ଥ୍ୟ ଆସିବ, ଆମେ ହାତ ବଢ଼େଇ ଦେଲେ ଆଉ କିଏ ହାତ ଧରିକିରି ଉଠିପାରିବ। ତେଣୁ ଏ ପ୍ରକାରର ସହଯୋଗର ବୃତ୍ତି ରଖିଲେ ଆମ ଭିତରେ ଖୁସି ବଳେ ବଳେ ଉତ୍ପନ୍ନ ହୋଇପାରିବ। ଓମ୍ ଶାନ୍ତି।